ଦେଖନ୍ତୁ, ବର୍ତ୍ତମାନ ଆମେ ଏକ କଠିନ ସମୟ ଦେଇ ଗତି କରୁଛୁ। ଏହି ସମୟରେ ସାରା ପୃଥିବୀରେ ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କର ପର୍ବ ଅଛି, ସବୁଠୁ ବଡ଼ ପର୍ବ କୁହାଯାଏ, ଯେମିତି ଆମର ଦୁର୍ଗା ପୂଜା ଥାଏ ସେମିତି ବଡ଼ ପର୍ବ ଇଦ୍ ଆସୁଛି। ଗଲା ବର୍ଷ ବି ସମାନ ସିଚୁଏସନ୍ ଥିଲା, ଆଶା ଓ ବିଶ୍ୱାସ ଥିଲା କି ଏ ବର୍ଷ ଇଦ୍ ଧୁମ୍ଧାମ୍ରେ ପାଳନ ହେବ, କିନ୍ତୁ ନୀତିର ନିହତି ଅଲଗା ରକମ, ପ୍ରକୃତି ମଧ୍ୟ ଆଜି କରଳ ରୂପ ସାରିଛି। ଏଇ ଭିତରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାହାରି ମନରେ ଉଲ୍ଲାସ ନାହିଁ, ସରାଗ ନାହିଁ, କିନ୍ତୁ ଆମକୁ ପାଳନ କରିବା ପାଇଁ ପଡ଼ିବ। ଯେଉଁ ଆଲ୍ଲା ଉପରେ ଅଛି ସେ ଦେଖୁଛନ୍ତି ଯେ କେଉଁଭଳି ଆଜି ତାଙ୍କର ଜନ୍ମିତ ସନ୍ତାନ ଆଜି ଛଟପଟ ହେଉଛନ୍ତି। ମୋ ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ଏ ଯେଉଁ ଇଦ୍ ଆସୁଛି, ଏ ଇଦ୍ ଏକ ଶୁଭ ବାର୍ତ୍ତା ଆଣିବ ଏବଂ ପୃଥିବୀକୁ କରୋନା ମୁକ୍ତ କରିବା ଲାଗି ଏ ଇଦ୍ ଏକ ୟାଦଗାର ଇଦ୍ ହେବ। ଏଇ ହିଁ ମୋର ପ୍ରାର୍ଥନା ଏବଂ ବାଲେଶ୍ୱର ଏକ ଭାଇଚାରାର ସହର, ଅନୁରୋଧ କରିବି ସମସ୍ତଙ୍କୁ, ସବୁ ମୁସଲମାନ ଭାଇ ଭଉଣୀମାନଙ୍କୁ। ମୁଁ ତ ଦେଖିଛି ଇଦ୍ରେ ହିନ୍ଦୁ ଭାଇମାନଙ୍କର ପାର୍ଟିସିପେସନ୍ ମଧ୍ୟ ବହୁତ ଥାଏ, ମୁଁ ବ୍ୟକ୍ତିଗତ ଭାବେ ସମସ୍ତଙ୍କ ପାଖକୁ ଯାଇ ମିଶେ, କିନ୍ତୁ ଆମେ କରୋନା ଯେହେତୁ ବଡ଼ ବିକଟାଳ ରୂପ ଧରିଛି ଏଥର, ଆଶା ଓ ବିଶ୍ୱାସ ଅନୁରୋଧ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଯେ ଆମ ଭାଇଚାରା ବଜାୟ ରହୁ ଏବଂ ତା ସାଙ୍ଗରେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ଼ କଟକଣାକୁ ମାନି ଆମେ କେମିତି ଇଦ୍କୁ ପାଳନ କରିବା ନିରାଡ଼ମ୍ବ ଭାବେ ଏବଂ ଆମର ସଂସ୍କୃତି ବଜାୟ ରହିବ, ଇଏ ଆଶା ଓ ବିଶ୍ୱାସ ନେଇ ପୁଣି ଆଉ ଥରେ ସେଇ ନିୟନ୍ତାଙ୍କ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିବି, ଦୁଆ ମାଗିବି କି ଏଇ ଯେଉଁ କରୋନା ଯେଉଁ ରାକ୍ଷସ ଆମ ସମସ୍ତଙ୍କୁ କବଳିତ କରିବା ପାଇଁ ବସିଛି, ଏ ଇଦ୍ରେ ତା'ର ଅନ୍ତ ହଉ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଶୁଭକାମନା ଜଣାଉଛି, ସମସ୍ତେ ଭଲ ଥାଆନ୍ତୁ।